ସାପ କାମୁଡ଼ାରେ 2 ବର୍ଷର ଶିଶୁପୁତ୍ର ମୃତ। ଅଭାବନୀୟ ଘଟଣାଟି ଘଟିଛି ରେଢ଼ାଖୋଲ ବ୍ଲକ କାଙ୍କଡ଼ପଡ଼ା ଗାଁରେ। ଗାଁରେ ସୁନୀଲ ଦାସଙ୍କ ପୁଅ ସନ୍ଦୀପ ଦାସ ଆଜି ସକାଳେ ଘର ଅଗଣାରେ ଖେଳୁଥିବା ସମୟରେ ନାଗ ସାପଟି କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ଶିଶୁଟିକୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ମୃତ ଖବରକୁ କାଙ୍କଣପଡ଼ା ଗାଁରେ ଏହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।